ସହରର ବିଶ୍ରାଦାହର ରୋଡ଼ରେ ଅବସ୍ଥିତ ଶ୍ରୀ ଶ୍ୟାମ ମନ୍ଦିର ପରିସରରେ ନିର୍ଜଳା ଏକାଦଶୀର ଶୁଭ ଅବସରରେ 43ତମ ସଂସ୍ଥାପନା ଦିବସ ପାଳନ କରାଯାଇଥିଲା। ସକାଳୁ ଭଗବାନ ଶ୍ୟାମ ବାବାଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ି ଲାଗିବା ଦେଖାଯାଇଥିଲା। ଏହି ଅବସରରେ ମନ୍ଦିର ପରିସରକୁ ଫୁଲରେ ସଜ୍ଜିତ କରାଯିବା ସହିତ ଭଗବାନ ଶ୍ୟାମଙ୍କୁ ସଜାଯାଇଥିଲା। ସନ୍ଧ୍ୟା 7ଟା ବେଳେ ମୁଖ୍ୟ ଯଜମାନ ଅନୁପ ବର୍ଷୱାଲ ଏବଂ ତାଙ୍କ ଧର୍ମପତ୍ନୀ ବାବା ଶ୍ୟାମଙ୍କୁ ଆରାଧନା କରିଥିଲେ। ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରାଯାଇଥିଲା। ରାଜଗାଙ୍ଗପୁରରୁ ଆସିଥିବା ବାବା ଶ୍ୟାମଙ୍କ ଗୋଷ୍ଠୀର ଶ୍ୟାମ ବିହାରୀ ମିତ୍ର ମଣ୍ଡଳ ଶ୍ରୀ ଗଣେଶଙ୍କ ବନ୍ଦନା କରି ଭଜନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବାବା ଶ୍ୟାମଙ୍କ ଭଜନ ଗୋଟିଏ ପରେ ଗୋଟିଏ ଭଜନ ଗାଇଥିଲେ। ଶିଶୁ କଳାକାର ବେଦାନ୍ତ ଶର୍ମା ମଧୁର ସ୍ୱର ସହିତ ଭଜନ ଗାଇଥିଲେ। ଭଜନ ମାଧ୍ୟମରେ ରାଜଗାଙ୍ଗପୁରରୁ ଆସିଥିବା ବାବା ଶ୍ୟାମ ଟୋଲି ଅତି ସୁନ୍ଦର ଭଜନ ସହିତ ଭଜନ ସନ୍ଧ୍ୟାକୁ ମଧୁମୟ କରିଥିଲେ। ଏହି ଅବସରରେ ହଜାର ହଜାର ସଂଖ୍ୟାରେ ଭକ୍ତ ଭକ୍ତି ପ୍ରାର୍ଥନାରେ ଅଂଶଗ୍ରହଣ କରିଥିଲେ। ମନ୍ଦିର କମିଟିର ଗୋବିନ୍ଦ ଅଗ୍ରୱାଲ ବାବା ଶ୍ୟାମଙ୍କ ଚିତ୍ର ଉପସ୍ଥାପନ କରି ଶ୍ୟାମ ବିହାରୀ ମିତ୍ର ମଣ୍ଡଳକୁ ସ୍ୱାଗତ କରିଥିଲେ। ଏହି ଭଜନ ସନ୍ଧ୍ୟାରେ ମହେଶ ମ୍ୟୁଜିକାଲ ଗ୍ରୁପ୍ ବାଦ୍ୟଯନ୍ତ୍ରରେ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମଧ୍ୟ ଅଂଶଗ୍ରହଣ କରିଥିଲେ। ଭଜନ ଶେଷ ହେବା ପରେ ଭକ୍ତମାନେ ମହାପ୍ରସାଦ ଖାଇଥିଲେ। ଏହି ଭଜନ ସନ୍ଧ୍ୟାକୁ ସଫଳ କରିବାରେ ମନ୍ଦିର କମିଟିର ନିରଞ୍ଜନ ସୋନି, ରାଜେଶ ଅଗ୍ରୱାଲ, ଗଜୁ ଶର୍ମା, ଭୀମ ବଂଶଲ, ପ୍ରଥମ ବର୍ମା, କପିଶ ଅଗ୍ରୱାଲ, ସଞ୍ଜୟ ଅଗ୍ରୱାଲ, ଦିଲୀପ ଶର୍ମା ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।